ଏଠି ସମସ୍ତେ ସଫଳ ହେବାକୁ ସ୍ୱପ୍ନ ଦେଖନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଜୀବନରେ କିଛି ବଡ଼ କରିବାକୁ, ନିଜ ପରିବାରକୁ ଗର୍ବିତ କରିବାକୁ ଏବଂ ନିଜର ଏକ ପରିଚୟ ସୃଷ୍ଟି କରିବାକୁ। କିନ୍ତୁ ଗୋଟିଏ ପ୍ରଶ୍ନ ଆସେ, ଯେତେବେଳେ ସମସ୍ତେ ସଫଳତାର ସ୍ୱପ୍ନ ଦେଖନ୍ତି, ତେବେ ସମସ୍ତେ ସଫଳ କାହିଁକି ହୋଇପାରନ୍ତି ନାହିଁ? ଏହାର ଗୋଟିଏ ମାତ୍ର କାରଣ ନାହିଁ, କାରଣ ପ୍ରତ୍ୟେକ ମଣିଷର ଜୀବନ ଅଲଗା, ପରିସ୍ଥିତି ଅଲଗା ଏବଂ ସଂଘର୍ଷ ମଧ୍ୟ ଅଲଗା। କେହି ଆର୍ଥିକ ସମସ୍ୟା ସହ ଲଢ଼ୁଛନ୍ତି, କେହି ପରିବାରର ଦାୟିତ୍ୱ ବହନ କରୁଛନ୍ତି, ଆଉ କେହି ବାରମ୍ବାର ବିଫଳତାର ସମ୍ମୁଖୀନ ହେଉଛନ୍ତି। ଯିଏ ଯେତେ ଅଧିକ କଷ୍ଟକର ପରିସ୍ଥିତି ଦେଇ ଗତି କରେ, ତା ପାଇଁ ସଫଳତାର ରାସ୍ତା ସେତେ ଅଧିକ କଠିନ ହୋଇଯାଏ। କିନ୍ତୁ ଏଠାରେ ଗୋଟିଏ କଥା ସବୁବେଳେ ମନେ ରଖ, କଠିନ ରାସ୍ତା ଅର୍ଥ କେବେ ବି ଏହା ନୁହେଁ ଯେ ତୁମେ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ବରଂ କଠିନ ରାସ୍ତା ତୁମକୁ ଅଧିକ ଶକ୍ତିଶାଳୀ, ଧୈର୍ଯ୍ୟଶୀଳ ଏବଂ ଅଭିଜ୍ଞ କରିଥାଏ। ସୁନା ଯେପରି ନିଆଁରେ ପୋଡ଼ି ଖାଣ୍ଟି ହୁଏ, ସେହିପରି ମଣିଷ ମଧ୍ୟ ସଂଘର୍ଷ ମଧ୍ୟରେ ନିଜର ପ୍ରକୃତ ଶକ୍ତିକୁ ଚିହ୍ନିପାରେ। ଅନେକ ଲୋକ କେବଳ ଲକ୍ଷ୍ୟର କିଛି ପାଦ ଦୂରରେ ଥାଇ ମଧ୍ୟ ହାର ମାନି ନିଅନ୍ତି। ସେମାନେ ଭାବନ୍ତି, ଆଉ ସମ୍ଭବ ନୁହେଁ। କିନ୍ତୁ ଯେଉଁମାନେ ସେହି ସମୟରେ ମଧ୍ୟ ନିଜ ଉପରେ ବିଶ୍ୱାସ ରଖନ୍ତି, ପ୍ରତିଦିନ ଟିକିଏ ଟିକିଏ କରି ଆଗକୁ ବଢ଼ନ୍ତି, ଶେଷରେ ସଫଳତା ସେମାନଙ୍କର ପାଦ ଛୁଏଁ। ମନେ ରଖ, ବିଫଳତା ତୁମର ପରିଚୟ ନୁହେଁ। ଏହା କେବଳ ତୁମକୁ ଆହୁରି ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ଗୋଟିଏ ସୁଯୋଗ। ତେଣୁ ଅନ୍ୟମାନଙ୍କ ସହ ନିଜର ଜୀବନକୁ ତୁଳନା କରନି, ନିଜର ଯାତ୍ରା ଉପରେ ବିଶ୍ୱାସ ରଖ। ହୁଏତ ଆଜି ତୁମର ସମୟ ଖରାପ ଥାଇପାରେ, କିନ୍ତୁ ଏହି ଖରାପ ସମୟ ହିଁ ତୁମର ଆଗାମୀ ସଫଳତାର ମଜବୁତ ଭିତ୍ତି ତିଆରି କରୁଛି। ତେଣୁ କେବେ ହାର ମାନନି। ଶିଖ, ଉଠ, ନିଜକୁ ପୁଣି ପ୍ରସ୍ତୁତ କର ଏବଂ ଆଗକୁ ବଢ଼ି ଚାଲ। କାରଣ ଯେଉଁମାନେ କଷ୍ଟକୁ ସାମ୍ନା କରି ମଧ୍ୟ ଅଟକନ୍ତି ନାହିଁ, ସଫଳତା ଦିନେ ନା ଦିନେ ସେମାନଙ୍କ ଦୁଆରକୁ ଆସି ନିଶ୍ଚୟ ପହଞ୍ଚେ।